ଟାଟୁରେ ବିବାହ ପ୍ରମାଣପତ୍ର। ଏହିଭଳି ଏକ ନିଆରା ଉପହାର ଦେଇଛନ୍ତି ସ୍ୱାମୀ ଜଣକ ତାଙ୍କ ସ୍ତ୍ରୀଙ୍କୁ। ଗତ ସପ୍ତାହରେ ସାରା ବିଶ୍ୱରେ ପାଳିତ ହୋଇଯାଇଛି ଭ୍ୟାଲେଣ୍ଟାଇନ୍ ଡେ। ତେବେ ଏହି ଅବସରରେ ଥାଇଲାଣ୍ଡର ଜଣେ ଯୁବକ ନିଜ ସ୍ତ୍ରୀଙ୍କୁ ଏହିପରି ଏକ ନିଆରା ଉପହାର ଦେଇଛନ୍ତି। ନିଜ ହାତରେ କୁଟାଇଛନ୍ତି ଉଭୟଙ୍କ ବିବାହର ପ୍ରମାଣପତ୍ର, ଯାହା ଏବେ ସୋସିଆଲ ମିଡିଆ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଥାଇଲାଣ୍ଡର କାଇଙ୍ଗା ଖୋଇ ଅଞ୍ଚଳର ବାସିନ୍ଦା 34 ବର୍ଷୀୟ ଭାଲ ଅନ୍ୟମାନଙ୍କ ପରି ଭାଲେଣ୍ଟାଇନ୍ ଡେରେ ଚକୋଲେଟ୍ ବାକ୍ସ କି ଫୁଲତୋଡ଼ା ନ ଦେଇ ସେ ଏହି ନିଆରା ଉପହାର ଦେଇଛନ୍ତି ତାଙ୍କ ସ୍ତ୍ରୀଙ୍କୁ। ନିଜ ହାତରେ ବିବାହର ପ୍ରମାଣପତ୍ର କୁଟେଇ ଦେଇଛନ୍ତି। ତାଙ୍କ ବିବାହ ସମୟର ଅଦାଲତ ପ୍ରମାଣପତ୍ରର ଅବିକଳ ନକଲକୁ ନିଜ ହାତରେ ଅଙ୍କନ କରି ତାହାର ଏକ ଫଟୋ ଉଠାଇ ସ୍ତ୍ରୀଙ୍କ ନିକଟକୁ ପଠାଇଛନ୍ତି। ଏହାଦ୍ୱାରା ତାଙ୍କ ଦାମ୍ପତ୍ୟ ଜୀବନର ନିବିଡ଼ ସମ୍ପର୍କକୁ ଭିନ୍ନ ଉପାୟରେ ପ୍ରମାଣିତ କରି ସେ ପତ୍ନୀଙ୍କୁ ଚକିତ କରିଛନ୍ତି। ତେବେ ଭାଲ ଜଣେ ବିଖ୍ୟାତ ଚିତାକୁଟାଳୀଙ୍କୁ ଡକାଇ ଦୀର୍ଘ 8 ଘଣ୍ଟା ଧରି ଧୈର୍ଯ୍ୟର ସହ ହାତକୁ ଦେଖାଇଥିଲେ। ଶେଷରେ ବିବାହର ପ୍ରମାଣପତ୍ର ଅବିକ ରଙ୍ଗୀନ ଚିତ୍ରକୁ ନିଜ ହାତରେ ଦେଖି ବହୁତ ଖୁସି ହୋଇଯାଇଥିଲେ ଭାଲ। ଏହାକୁ ଦେଖି ତାଙ୍କ ପତ୍ନୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ସେ ଯାହା ହେଉ, ଭାଲଙ୍କ ଏହି ପରିକଳ୍ପନା ବେଶ ଚମତ୍କାର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।